చేపని మన్నించడం ద్వారా భార్య ఆత్మ మనుకో కువాకుయి కార్య బినా జాతి మాప బినా దౌడా గ్యార కానిష్ట బల చాకరిట పయ్యక సాంకగర రోసై కంచ యాజు మాధ్యము పేంచి మత్ నిస్సాబల్య కారణ నిస్సాకబె మాద్దరిన తలి మాద్వా పాకరితా ఆపణ పచరివి కేమితి అజురో నిస్సా కబె మాద్దరిన తలి మాద్వా పాకరితా కాయికిన నిస్సా జది మాద్ర తాంత తాంత బోతల కుడక కలి దినరాతి జుల్లు తాంత జుల్లు తాంత జుల్లు తాంత सहित आज मध्य जने अतिथि जोड़ी होती संक्षिप्त परिचय देवाई प्रथम चाहिए आज अतिथि होती शत्रुघ्न माटी से जन व्यंग कवि नाटक अभिनेता लेखक नाटक निर्देशना दिखती पिलाटी बलू तर अभिनय रुचि थिला एवं से केवल राज्य नुहे आंतर्जातिक स्तर में सफलता पाई सेठार अभिनय जादू देखाई तेब आंतर्जातिक जितिय राज्य स्तरीय ड्रामा कंपिटिशन से निर्देशना देव सहित अभिनय करनेकड़िया सीरीयल से निजर अभिनय दक्षता देखाई तो आम सहित वर्तमान जोड़ी होती आज अतिथि शत्रुघ्न माटी जोड़ी होती आम सहित तो सर आपण को प्रथम सते सका स्वागत करूँ आपण बर्तमान केमती अच्छा कारण कॉविड कटक रही बर्तमान धीरे धीरे सबकि खोलुची अभिनय दुनिया जो थी से भी करोनार जो बादल भितर नि प्रभावित होती बर्तमान आपन केमती अच्छा तो आज अतिथि जी रही चिन्मय शत्रुघ्न माटी अनेक दक्षता रही केवल से व्यंग कवि नुहति नाटक अभिनेता लेखक निर्देशना दिखाई कमलाकांत या सहित अनेक प्रकार अंतर्जातीय जातीय राज्य स्तरीय पुरस्कार से पाई ड्रामा कंपिटिशन निर्देशना देखते या सहित विभिन्न ओडिया सीरीयल और टीवी स्क्रीन में चलू दूरदर्शन में अभिनय कर अनेक गुण में परिपूर्ण अच्छा कला प्रति बेस रुचि रही केवल जे तर प्रोफेशनल नुहे सी पिलाटी बेलू कला प्रति रुचि रखी थे स्कूल रे पाठ पढ़ा बेले अभिनय करने आरंभ करते कथ आसे आम सहित आलोचना करवा केमती रुचि आसला अभिनय अभिनय देश में केमती पाद दे खासकर गोटे कलाकार जितेबाला देखा जाए कमलाकांत गोटे कलाकार तार कला हूँ सबुठ गुरुत्वपूर्ण आ कलापाई कि भी करें तेरे सेमती आम सहित आज जड़े अच्छा आज अतिथि जी कि बेस जनाशुना एवं अनेक सीरीयल कर आक्टिंग कर व्यंग कवि अटंती नाटक लेखुं निर्देशना देखते प्रकार जातीय पुरस्कार अंतर्जातीय पुरस्कार से पाई चिन्मय आउ गए कथ कहें चाहिए जेहेतु से लेखक कवि तो अभिनय यहाँ निहत कर कारण कहुए जे जदि जे भल लेखिपारे से भल अभिनय कर तो शत्रुघ्न माटी क्षेत्र में कि देखापी मिलूँ जितेबाला से लेखक निजे अभिनय करदेशना देखते तो आम सहित शत्रुघ्न माटी जोड़ी होती पुणि थे सर आपन को अर्गस न्यूज को स्वागत करी आपण जहाँ आम देखुले आप छोटे बड़े अभिनय प्रति आप दुर्बलता थिला तो ये जो दुर्बलता कौन पाई थी आपण इंटरेस्ट थी ना क्या देखिकी ना पर सेमती किए थे जहाँ को देखिकी आपण यह यही लाइन आसिया पे एमती चूज करले नाही छोटो बेले तो आमे सब जाऊ यात्रा देखि जाऊ आउ एठी हमरो जुगज्योति थिएटर थिला से सेठ नाटक हो नाटक देखि जाऊ बड़ भाई माने सब नाटक करंती से नाटक देखि किरि गोटे से उत्साह आसला जे मु केमती एमती मंच रे जाई के नाटक कर तेणु से छुआ दिन बापूजी स्कूल रे कुआडे कुआडे टिके टिके यूपी स्कूल रे करथिले तापर नवम रे आमर एठी हुए गोटे बड़ कुमार उत्सव ढेकाणर गोटे विख्यात कुमार उत्सव सही छोट छोट सब ड्रामा हुए नाच गीत सहित ड्रामा हुए तो मोर विभिन्न जगार छोट छोट अभिनय देखिकी मत सामने डाकिला से गोटे बहुत प्रेस्टिजर कथा कुमार उत्सव नाटक जड़े अभिनय कै मैंने बहुत बड़ कथा ढेकाई से तेणु से छोट छोट नाटक हास्यरसात्मक नाटक विशेषकर मु कॉमेडी भूमिका अभिनय कै
ଅନ୍ୟମାନଙ୍କୁ ଦେଖିକି ମୋର ସ୍ପୃହା ଆସିଥିଲା ସେଥିପାଇଁ ନାଗକପତି ନିଶ୍ଚିତ ଭାବରେ ଖୁବ୍ ସୁନ୍ଦର ଲାଗିଲା ସାର୍ ଆପଣଙ୍କ ଠାରୁ ଶୁଣିକି ଯେ ଆପଣ ବେସିକାଲି କମେଡ଼ିକୁ ପ୍ରିଫର କରନ୍ତି ଏବଂ କମେଡ଼ି ଉପରେ ହିଁ ଅଭିନୟ କରନ୍ତି ଖାସ କରି ଆଜିର ଦୁନିଆରେ ସମସ୍ତେ ଏତେ କାମ ବ୍ୟସ୍ତ ହୋଇଯାଇଛନ୍ତି ଯେ ହସିବା ପାଇଁ କାହା ପାଖରେ ସମୟ ନାହିଁ ଆଉ ଲୋକମାନେ ଟିକେ କେଉଁଠି ଖୁସି ପାଇଲେ ସେଠି ଆଶ୍ରୟ ନେଇଯାଆନ୍ତି ହସିବା ପାଇଁ ତେବେ ଚାହିଁବୁ ଯେ ଆଜିର ଦର୍ଶକ ମଧ୍ୟ ସକାଳର ଯେଉଁମାନେ ଦର୍ଶକ ଦେଖୁଛନ୍ତି ଆପଣଙ୍କୁ ତାଙ୍କର ସକାଳକୁ ଟିକେ ଆହୁରି ସତେଜ କରିବା ପାଇଁ ଗୋଟେ କମେଡ଼ି ହୋଇଯାଉ ଗୋଟେ କମେଡ଼ି ମୁଁ ତ ଜଣେ ବ୍ୟଙ୍ଗ କବି ବି ଏକାଧାରରେ ତେଣୁ ମୋତେ ଯେତେବେଳେ ମୁଁ ଯେତେବେଳେ ରିଟାୟାର୍ଡ଼ କଲି ମୋତେ ସମସ୍ତେ କହିଲେ ତୁ ରିଟାୟାର୍ଡ଼ ପରେ କ'ଣ କରିବୁ ରିଟାୟାର୍ଡ଼ ପରେ ତ ଘରେ ବୋର୍ ହେଇଯିବୁ ମୋତେ ହେଲେ ନା ନା ରିଟାୟାର୍ଡ଼ ଲାଇଫ୍ରେ ଏତେ ମାଦକତା ଭରି ରହିଛି ତମେମାନେ କେହି ଜାଣି ନହ ବୋଲି ତମମାନଙ୍କୁ ସେଟା ବୋର୍ ଲାଗୁଛି ତେଣୁ ମୁଁ ଗୋଟେ କବିତା ଗାଇକିରି ତାଙ୍କୁ ଶୁଣେଇଲି ରିଟାୟାର୍ଡ଼ ଲାଇଫ୍ ୱାଇଫ୍ ସାଙ୍ଗରେ ରିଟାୟାର୍ଡ ଲାଇଫ୍ ମଜା ମୁଁ ଜାଣିନଥିଲି ଭାଇମାନେ ସଜା ବୋଲି ଭାବୁଥିଲି ଏତେ ମାଦକତା ଭରି ରହିଥିଲା ରିଟାୟାର୍ଡ ପରେ ଜାଣିଲି ଯୋଉଦିନ ମୁଁ ହିଁ ରିଟାୟାର୍ଡ ହୋଇନ ଘରେ ଆସି ପାଦ ଦେଲି କଲିଂ ବେଲ୍ଟା ଦବେଇ ଦେଲି ଧୂପ ଦୀପ ଧରି ଘରଣୀ ଆସିଲା ୱେଲକମ୍ କରିବ ବୋଲି ମୋ ବେକରେ ମନ୍ଦାର ମାଳଟେ ପକେଇ ଘରକୁ ପାଛୋଡ଼ି ନେଲା କ୍ଷୀର ଗିଲାସଟେ ପେଇ ଦେଲା ରାନ୍ଧଣା ଶିକ୍ଷାର ଚବିଶଟି ବହି ମୋ ହାତରେ ଧରେଇ ଦେଲା ଖୁବ୍ ସୁନ୍ଦର ଥିଲା ବହୁତ ବଢ଼ିଆ ଲାଗିଲା ଯେ ସାର୍ ଆପଣଙ୍କର ଏ କବିତାଟି ଆଉ ଖାସ କରି ହସ ମଧ୍ୟ ଲାଗୁଥିଲା ଯେ ଆପଣ ଫାଷ୍ଟ ଷ୍ଟାର୍ଟିଂ କଲେ ଯେଉଁ ଟାଇପ୍ର ଯେ ଆମକୁ ଲାଗିଲା କମଳାକାନ୍ତ ଯେ ନିହାତି ଭାବରେ ସାର୍ ଗୋଟେ କିଛି ଭିନ୍ନ କଥା କହିବେ ଯେ ସମୟକୁ କେମିତି ଉପଯୋଗ କରାଯାଇପାରିବ କିନ୍ତୁ ୱାଇଫ୍ ସହିତ ଯେଉଁ ମଜା କଥାଟି କହିଲେ ନିଶ୍ଚିତ ଭାବରେ ଖୁବ୍ ସୁନ୍ଦର ଲାଗିଲା ଆମେ ତ ଆପଣଙ୍କୁ ପାଇଛୁ ମୁଁ ଡାଇଲଗ୍ କଥାଟା ନିହାତି ଭାବରେ ଆଗକୁ କହିବି ତେବେ ଆଉ କିଛି ଯେଉଁ ଆପଣ କହୁଥିଲେ ବର୍ତ୍ତମାନ ଆପଣ ରିଟାୟାର୍ଡ଼ ହୋଇଛନ୍ତି ତ ବର୍ତ୍ତମାନ ଅଧିକ ସମୟ ମିଳୁଛି ଆପଣ ଯେଉଁଟା ଯେଉଁ କାର୍ଯ୍ୟ ଯେ ବ୍ୟସ୍ତତା ଭିତରେ ଯେଉଁଟା କରିପାରୁନଥିଲେ ଯେଉଁ ଅଭିନୟ କ୍ଷେତ୍ରରେ ଅଧିକ ସମୟ ପାଉଛନ୍ତି ନା ବର୍ତ୍ତମାନ ଭାବୁଛନ୍ତି ଯେ ସେତିକି ସମୟ ଦେଇପାରୁନାହାନ୍ତି ନା ନା ଆମେ ଭର୍ଚୁଆଲ ଇଏ ମାଧ୍ୟମରେ ଅନଲାଇନ୍ରେ କିଛି କିଛି ଡ୍ରାମା କରୁଛୁ ଆଜ୍ଞା ଏବଂ ମୁଁ କବିତା ଲେଖେ ଆଗରୁ ଅଳ୍ପ ଅଳ୍ପ ଲେଖୁଥିଲି କିନ୍ତୁ ଏଇ ଯେଉଁ କରୋନା ଟାଇମ୍ରେ ବହୁତ କବିତା ମୁଁ ଲେଖିଛି ଯେଉଁଟାକି ମୁଁ ମୋର ଛାଡ଼ିଛି ପ୍ରାୟ 250-300 କବିତା ମୁଁ ଲେଖିକିରି ଫେସବୁକ୍ରେ ଛାଡ଼ିଛି ଆଜ୍ଞା ୱିଥ୍ ଫଟୋ ରେକର୍ଡିଂ କରିକିରି କେତେ ଏବଂ ଖାଲି ଲେଖା କେତେ ନିଜେ ଗାଇକିରି କେତେ ଏମିତି ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି ଏଇ ଯେଉଁ କରୋନା କରୋନା ଉପରେ ମୋର ଅନେକ କବିତା ଅଛି ସେଥିରୁ ମୁଁ ଗୋଟିଏ ଆପଣଙ୍କ ଗୋଟେ ପଦ ତାଙ୍କର ଶୁଣଉଛି କରୋନା ରାଣୀ ତାଜା ଫୁଲ ଗୁଲୁ ଗୁଲିଆ ଆହା କରୋନା ରାଣୀ ତାଜା ଫୁଲ ଗୁଲୁ ଗୁଲିଆ ତୋରି ଲାଗିବେ ହସଏ ସାରା ଦୁନିଆ ଚୀନରୁ ଆସି ନାକରେ ପଶି ମାରୁଛୁ ଲୋକଙ୍କୁ ତୁ ନାହିଁ ତୋ ହୃଦୟରେ ଦୟା କି ମାୟା ମାରୁଛୁ ଲୋକଙ୍କୁ ତୁ ନାହିଁ ତୋ ହୃଦୟରେ ଦୟା କି ମାୟା ଏମିତି କବିତା ସବୁ ଲେଖା ଅଛି ଆହୁରି ଭଲ ଭଲ କବିତା ସବୁ ମୁଁ ଲେଖିଛି ଆପଣ ଯେତେବେଳେ କବିତା ଲେଖୁଛନ୍ତି ଇଏ ଯେଉଁ ଶବ୍ଦର ଶବ୍ଦ ଗୁଡିକର ସଂଯୋଜନା ଇଏ ପୁଣି ଗୋଟେ ହାସ୍ୟାତ୍ମକ ଭାବରେ ବ୍ୟଙ୍ଗାତ୍ମକ ଭାବରେ କେମିତି ମନକୁ ଆସେ ହଠାତ୍ ନା ଅନେକ ବହି ପଢିବାକୁ ପଡେ ଅନେକ ଶବ୍ଦର ସଂଯୋଜନା ଜାଣିବାକୁ ପଡେ ନା ଏମିତି ଗୋଟେ କବିର ମନକୁ ମନ ଆସେ ଆଉ ସେ ଲେଖିଦିଏ ନା ମୁଁ ବହୁତ କମ୍ ବହି ପଢେ ଏଇଟା ମୋର ଦୁର୍ବଳତା ବହୁତ ଆଗରୁ ବହୁତ ବହି ପଢୁଥିଲି ସ୍କୁଲ କଲେଜ କ୍ୟାରିୟରରେ କିନ୍ତୁ ଏବେ ବହୁତ କମ୍ ବହି ପଢୁଛି ଗୋଟେ ଗୋଟେ କବିତାକୁ ମୋତେ ଲେଖିବାକୁ ପ୍ରାୟ ଆଗରୁ ମୋତେ ଲାଗୁଥିଲା 2-3 ମାସ ସେଇ କେବଳ ଆପଣଙ୍କ ଶବ୍ଦ ଗୁଡ଼ିକ ହାସ୍ୟରସାତ୍ମକ ବ୍ୟଙ୍ଗାତ୍ମକ ଶବ୍ଦ ଚଏସ୍ କରିବା ପାଇଁ କିନ୍ତୁ ମା ସରସ୍ୱତୀଙ୍କ କୃପାରୁ ଏ ଲକଡାଉନ ସମୟରେ ମୁଁ 3-4 ଦିନ 5 ଦିନ ଲାଗିଲେ ବି ଗୋଟେ ଗୋଟେ କବିତା ଲେଖିଦେଉଥିଲି କେବଳ ମା ବାଣୀଙ୍କ ଦୟାରୁ ସେଇ ବୁଦ୍ଧି ପ୍ରଦାୟକ ଗଣେଶ ଏବଂ ମା ସରସ୍ୱତୀଙ୍କ ଦୟାରୁ ଏସବୁ ସମ୍ଭବ ହୋଇପାରୁଛି ନିହାତି ଆପଣ ଗୋଟେ କଥା ଭଲ ଲାଗିଲା ଯେ ଆପଣ ସମୟ ସହିତ ତାଳ ଦେଇଛନ୍ତି ଏବଂ କରୋନା କାଳରେ ଯେତେବେଳେ ଆପଣ ଡିଜିଟାଲ ଯୁଗ
व्यवहार कर सोशल मीडिया को मध्य व्यवहार कर घरे बसी ना चुप होइकी एवं आपणकर जो रही आपणकर दुर्बलता ताकु समस्त पाखरे पहुंचाई तबे वर्तमान जेतेबेले यूट्यूब कथा कहिबा सोशल मीडिया कथा कहिबा बेसी लोकप्रिय होची आपण भाबुचंती जो ड्रामा रही पूर्वरु बा नाटक रही धीरे धीरे से तार जो रही विशेषत्व रही हराउची कि ना से जदि सोशल मीडिया बा जो रही यूट्यूब यार व्यवहार कर तो यहाँ भी अधिक लोकप्रिय हो पार आज समय ନାଇଁ ସେଟା ତ ଲୋକପ୍ରିୟ ହେଇପାରିବ ଆମେ ୟୁଟ୍ୟୁବର ବି ଏବେ ଦୂରଦର୍ଶନ ତାଆଡ଼ୁ ଆମର ଆପଣ ସାକ୍ଷୀ ରହିଲେ ହଜୁର ଗୋଟେ ନାଟକ ଆଉ ଭୋଳାନାଥ ଦାସ ହାଜର ହେଁ ଗୋଟେ ନାଟକ ୟୁଟ୍ୟୁବରେ ସେ ଡାଉନଲୋଡ କରିଛନ୍ତି ଦୂରଦର୍ଶନ ତାଙ୍କ ଆଡ଼ୁ କିନ୍ତୁ ମଞ୍ଚ ନାଟକ କେବେ ଦବି ଯାଇନି ମଞ୍ଚ ନାଟକ ଯେମିତି ଅଛି ସେମିତି ଅଛି ଆହୁରି ଆଗକୁ ମାଡ଼ି ଚାଲିଛି କାହିଁକିନା ମଞ୍ଚ ନାଟକ କେବେ ଦବିବାର ନାହିଁ ଆଗରୁ ଯେତିକି ଥିଲା ଏବେ ଶହେରୁ ଶହେ ଗୁଣା ମଞ୍ଚ ନାଟକ ଆଗକୁ ଆଗକୁ ମାଡ଼ି ଚାଲିଛି ଯୋଉ ରେଟ୍ରେ ୟୁଟ୍ୟୁବ ସୋସିଆଲ ମିଡ଼ିଆ ମାଡ଼ି ଚାଲିଛି ସେ ତାକୁ ତାଳ ଦେଇ ମଞ୍ଚ ନାଟକ ମଧ୍ୟ ଆମେ ତାକୁ ମାଡ଼ି ନେଉଛୁ ଏବଂ ସେ ମଞ୍ଚ ନାଟକ ମଧ୍ୟ ଭରପୁର ସଫଳତା ହାସଲ କରୁଛି ଏବଂ ସେ ମଞ୍ଚ ନାଟକ ଗୁଡ଼ିକୁ ଆମେ ୟୁଟ୍ୟୁବ ବା ବିଭିନ୍ନ ୱେବ ସିରିଜ ଏହି ମାଧ୍ୟମରେ ମଧ୍ୟ ଲୋକଲୋଚନକୁ ଆଣୁଛୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ସମସ୍ତେ ସୋସିଆଲ ମିଡ଼ିଆରେ ଏତେ ମାନେ ପରିପୂର୍ଣ୍ଣ ଅଛନ୍ତି ସୋସିଆଲ ମିଡ଼ିଆ ସହିତ ଏତେ ଲୋକମାନେ ଜଡ଼ିତ ହୋଇଯାଇଛନ୍ତି ଯେ ସବୁକିଛି ସୋସିଆଲ ମିଡ଼ିଆରେ ଯଦି ଆଭେଲେବୁଲ୍ ହେଉଛି ଲୋକଙ୍କ ପାଖରେ ସହଜରେ ପହଞ୍ଚିପାରୁଛି ତ ସାର୍ ପରବର୍ତ୍ତୀ ସମୟରେ ଆସିବ ଆଲୋଚନା ଆପଣଙ୍କ ସହିତ ଜାରି ରହିବ କିନ୍ତୁ ଏଇ ଛୋଟିଆ ବ୍ରେକ୍ ପରେ ବ୍ରେକ୍ ପରେ ସ୍ୱାଗତ ଆମ ସହିତ ଯୋଡ଼ି ହୋଇଛନ୍ତି ଅଭିନେତା କବି ନିର୍ଦ୍ଦେଶକ ସବୁକିଛି ସେ ବର୍ତ୍ତମାନ ଶତ୍ରୁଘ୍ନ ମାଟି ରହିଛନ୍ତି ତେବେ ଆପଣ ଯେଉଁ ପ୍ରଥମେ କହିଲେ ଯେ ଆପଣ ଆଗରୁ ଚାକିରି କରିଥିଲେ ଏବେ ଅବସର ନେଲା ପରେ ଘରେ ରହୁଛନ୍ତି ଅଧିକ ସମୟ ମିଳୁଛି ଆପଣ ଯେଉଁ କହିଲେ କବିତାଟି କହିଲେ ଯେ ଆପଣ ବର୍ତ୍ତମାନ ସତରେ ରୋଷେଇ ଅଧିକ ଶିଖିଲେଣି ନା ନାହିଁ ରୋଷେଇ ପ୍ରକୃତରେ ବହୁତ ଶିଖିଯାଇଛି ଏଇ ଲକଡାଉନ ସମୟରେ ବହୁତ ଶିଖିଯାଇଛି ମୁଁ ରୋଷେଇ କାହିଁକି ନା ତା ବିଷୟରେ ମୁଁ କହୁଛି ମୁଁ ରୋଷେଇ କରି କରି ଏତେ ପ୍ରିୟ ଘରେ ଯେ ମୋର ରୋଷେଇ ସମସ୍ତେ ଖାଇବାକୁ ଭଲ ପାଆନ୍ତି ବିଶେଷ କରି ମୋ ସ୍ତ୍ରୀ କେମିତି ନା ମୁଁ ଯଦି ଦିନ ଚାରିଟା ସୁଦ୍ଧା ବି ଘରକୁ ଫେରିନଥିବି ମୋ ସ୍ତ୍ରୀ ମୋତେ ଅନେଇକିରି ବସିଥିବ କାହିଁକି ନା ଆମେ ଆସିଲେ ମୁଁ ରୋଷେଇ କଲେ ଆମେ ଖାଇବୁ ତା ମାନେ କେତେ ଭଲ ପାଉଛନ୍ତି ଆପଣ ଦେଖନ୍ତୁ ଆଜ୍ଞା ତ ଆପଣଙ୍କଠୁ କବିତା ତ ଚିନ୍ମୟ ଶୁଣିଲେ ତେବେ ଆପଣ ଯେହେତୁ ଅଭିନୟ କରିଥିଲେ ତ ସେଇଟା ବି ଦର୍ଶକମାନେ ଶୁଣିବା ପାଇଁ ଚାହିଁବେ ନିହାତି ଯେ ଗୋଟେ ଆପଣଙ୍କ ମୋର ଡାଇଲଗ୍ଟେ ହେଇଯାଉ କାରଣ କବିତା ତ ଆମେ ଶୁଣିଲେ ବହୁତ ଭଲ ବି ଲାଗିଲା ଗୋଟେ ଡାଇଲଗ୍ ବି ଛୋଟ ହେଇଯାଉ ଆପଣଙ୍କୁ ଡାଇଲଗ୍ କହୁଛି ଆମର ଗୋଟେ ପପୁଲାର ଡ୍ରାମା ଯାହାକି 20-25 ଥରରୁ ଅଧିକା ହେଇଛି ଉତ୍ତର ପୁରୁଷ ବୋଲି ଗୋଟେ ଡ୍ରାମାଟେ ସେଥିରେ ମୁଁ ଗୋଟେ ତେଲେଙ୍ଗା କନେଷ୍ଟବଳର ରୋଲ୍ କରୁଥିଲି ସେ ଡାଇଲଗ୍ଟି ଆପଣ କହୁଛି ଆଜ୍ଞା ଆପଣ ମାନେ ଶୁଣନ୍ତୁ ଆଜ୍ଞା ମାରା ହାକିମ ମାନଙ୍କୁ କୁଆ କୁଇ କରେ ବିନା ଜାତି ମାପ ବିନା ଦୌଡ଼ା ଡିଆରେ କନେଷ୍ଟବଳ ଚାକିରିଟେ ପାଇ ଏକ ସାରଙ୍କ ଘରେ ରୋଷେଇ କରିଛି ୟାର ମଦ ମୁଁ ପିଇଛି ମାତ୍ର ନିଶା ବନେ ଆଜ୍ଞା କାରଣ ନିଶା କେବେ ମାଦରେ ନଥାଏ ମାଦୁଆ ପାଖରେ ଥାଏ ଆପଣ ପଚାରିବେ କେମିତି ଆଜିର ନିଶା କେବେ ମାଦରେ ନଥାଏ ମାଦୁଆ ପାଖରେ ଥାଏ କାହିଁକି ନା ନିଶା ଯଦି ମାଦରେ ଥାନ୍ତା ତାହେଲେ ତ ବୋତଲ ଗୁଡ଼ାକ କାଲି ଦିନ ରାତି ଝୁଲୁଥାନ୍ତା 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 ବହୁତ ସୁନ୍ଦର ଲାଗିଲା ଯେ ଆପଣଙ୍କର ଏ ସୁନ୍ଦର ଡାଇଲଗ୍ଟି ଆଉ ଖାସ୍ କରି ବଢ଼ିଆ ଗୋଟେ ସାର୍ କଥା କହିଲେ ଯେ ବଢ଼ିଆ ଲଜିକ୍ ଥିଲା ଯଦି ମଦରେ ନିଶା ଥାଆନ୍ତା ତାହେଲେ ବଟଲ ଗୁଡ଼ିକ ମଧ୍ୟ ଝୁଲିଥାନ୍ତା କିନ୍ତୁ ନିଶାଟା ଆକ୍ଚୁଆଲି ମଦୁଆ ପାଖରେ ଥାଏ ସେଥିପାଇଁ ସେ ଝୁଲୁଥାଏ ଖୁବ୍ ସୁନ୍ଦର ଲାଗିଲା ତ ସାର୍ ଜାଣିବା ପାଇଁ ଚାହିଁବୁ ଆମେ ତ ଆପଣଙ୍କ ପ୍ୟାସନ୍ ଲାଇଫ୍ ଉପରେ ବହୁତ ଜାଣିଲୁ ବାଇ ପ୍ରଫେସନ୍ ଆପଣ କ'ଣ କରୁଥିଲେ ଏବଂ ପରିବାରରେ କିଏ କିଏ ଅଛନ୍ତି ସେମାନଙ୍କ ସପୋର୍ଟ କେମିତି ମିଳେ ପରିବାରରେ ମୋର ତ ମାନେ ଆମ ଶ୍ରୀମତୀ ସ୍ୱର୍ଣ୍ଣଲତା ମାଟି ସିଏ ମୋତେ ସବୁବେଳେ ଟିକେ ନାକୁ ଅଣ୍ଡର ଏଷ୍ଟିମେଟ୍ କରନ୍ତି କିନ୍ତୁ ମୋର ଏଇ ନାଟକ ଏଇ କବି ଏଇ କବିତା ଲେଖିବାରେ ବହୁତ ପ୍ରେରଣା ମୋତେ ଯୋଗାଇଛନ୍ତି
କାହିଁକିନା ଆମର କଥାରେ ଅଛି ଯେ ପ୍ରତ୍ୟେକ ସଫଳ ପୁରୁଷ ପଛରେ ଜଣେ ସ୍ତ୍ରୀ ଲୋକର ହାତ ଥାଏ, ସିଏ ହେଉଛନ୍ତି ମୋର ସହଧର୍ମୀ। ପୁଣି ଆମେ ବ୍ୟଙ୍ଗ କବିମାନେ କହିଛୁ ଯେ ପ୍ରତ୍ୟେକ ବିଫଳ ପୁରୁଷଙ୍କ ମାନେ ପଛରେ ଦୁଇଟା ସ୍ତ୍ରୀର ହାତ ଥାଏ, ତେଣୁ ଯେଉଁଠି ଦୁଇଟା ହବ ସେ ବିଫଳ ହବ, ଯେଉଁଠି ଗୋଟିଏ ହବ ସେ ସଫଳ ହବ। ତାପରେ ମୋର ଗୋଟିଏ ପୁଅ ଅଛି, ସେ ବିଟେକ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିକିରି ଏପର୍ଯ୍ୟନ୍ତ ଯେହେତୁ ଚାକିରି ପାଇଲିନି, ଘରେ ବସିଛି, ତଥାପି ମୋର ଟିକେ ଟେନସନ୍ ଅଛି। କିନ୍ତୁ ଏଇସବୁ ଦୃଷ୍ଟିରୁ ନାଚ ଡ୍ରାମା ଗୀତ ଏଇ ଆଶ୍ରୟ ରସ ପରିବେଷଣ କରିକିରି ମୁଁ ସେ ଟେନସନ୍ଟାକୁ ଭୁଲି ଯାଉଛି, ଏବଂ ସେମାନଙ୍କର ସପୋର୍ଟ ଭରପୁର ମୋ ସାଙ୍ଗରେ ରହିଛି। କାରଣ ଯେଉଁଠି ନାଟକ ହୁଏ, ଯେଉଁଠି ଇଭେନ୍ ଇଫ୍ କି ଆମେ ମାନେ ଓଡ଼ିଶା ବାହାରକୁ ଯାଉଛୁ ପ୍ରାୟ ପ୍ରତିବର୍ଷ ଯାଉ, ସେମାନେ ମୋ ସାଙ୍ଗରେ ସମସ୍ତେ ଯାଆନ୍ତି, ଆମେ ଏକାଠି, ମୋ ପୁଅ ବି ମଧ୍ୟ ମୋ ସହିତ ଡ୍ରାମା କରେ। ନିଶ୍ଚିନ୍ତ ଭାବରେ ସାର୍, ଯେଉଁ କଥା କୁହାଯାଏ ଯେ ହସ ସବୁବେଳେ ଆୟୁଷ ବଢ଼ାଏ, ଏକଥା ସାଇନ୍ସ ବି ପ୍ରୁଫ୍ କରିଛି, ଏବଂ ନିଜ ଭିତରେ ଗୋଟେ ସେଲ୍ଫ କନଫିଡେନ୍ସକୁ ବୃଦ୍ଧି କରାଏ, ଏହା ସହିତ ମଣିଷକୁ ସୁସ୍ଥ ରଖେ। ବାସ୍ତବିକ ଭାବରେ ଯେଉଁମାନେ ଅଧିକ ହସାନ୍ତି, ଯେଉଁମାନେ ସେଇ ମିଜାଜ ମୁଡ୍ ଜଲି ମୁଡ୍ର ଲୋକ, ସେମାନେ ସବୁବେଳେ ଫିଟ୍ ହିଁ ରୁହନ୍ତି ନା କ'ଣ କମଳାକାନ୍ତ? ନିହାତି ଚିନ୍ମୟ, ଆଉ ଗୋଟେ କଥା ମୁଁ ଜଣାଇବା ପାଇଁ ଚାହିଁବି ଯେ ଆପଣ, ଆମେ ତ ଯେତେ ସମୟ କଥା ହେଲୁଣି ଆମ ମୁହଁରୁ ହସ ବର୍ତ୍ତମାନ ପର୍ଯ୍ୟନ୍ତ ବନ୍ଦ ହେଇନି, ତ ଘରେ ଯେତେବେଳେ ରୁହନ୍ତି ବା ଅଫିସରେ ରୁହନ୍ତି ସେତେବେଳେ କେମିତି କ'ଣ ଆପଣଙ୍କ ମୁଡ୍ ଥାଏ? ନା ସେତେବେଳେ ଅଲଗା ମଣିଷ ଥାନ୍ତି, ଯେତେବେଳେ ଅଭିନୟ କଥା କୁହନ୍ତି ସେତେବେଳେ ଅଲଗା ମଣିଷ ଥାନ୍ତି, ଆଉ ତାପରେ ଆପଣ ନିହାତି ଆପଣ ଗୃହିଣୀଙ୍କ କଥା କହିଲେ, ମ୍ୟାଡ଼ାମଙ୍କ କଥା କହିଲେ, ଆଜି ଟିଭି ପର୍ଦ୍ଦାରେ ତାଙ୍କ ପାଇଁ ଗୋଟେ କବିତାଟେ ହେଇଯାଉ, ଆଗ ତା ପୂର୍ବରୁ କହିଦିଅନ୍ତୁ ଯେ ଆପଣ ଅନ୍ୟବେଳେ କେମିତି ମୁଡ଼୍ରେ ଥାନ୍ତି? ନାଇଁ ନାଇଁ, ସବୁବେଳେ ମୁଁ ସମାନ ମୁଡ଼୍ରେ ଥାଏ, ଘର ହଉ ଅଫିସ ହଉ। ଅଫିସରେ ମୁଁ ରେଜିଷ୍ଟ୍ରେସନ ଡିପାର୍ଟମେଣ୍ଟରେ ଚାକିରି କରୁଥିଲି, ଯେଉଁଟା ଜମିବାଡ଼ି ରେଜିଷ୍ଟ୍ରେସନ ଆଣ୍ଡ ମ୍ୟାରେଜ ଅଫିସ ତାକୁ କୁହାଯାଏ। ଆମେ ପ୍ରାୟ ଏଠି ଥିଲାବେଳେ ବହୁତ ମ୍ୟାରେଜ କରିଛୁ, ଏ କିଏ କେଉଁଠୁ ଧରିକିରି ପଳାଇ ଆସେ, ସେମାନଙ୍କୁ ମଧ୍ୟ ବହୁତ ହାସ୍ୟରସାତ୍ମକ କଥା କହିକିରି ମୁଁ ସେମାନଙ୍କର ଅଫିସକୁ, ଯେଉଁ ଆମର ଆସନ୍ତି ମାନେ ଲୋକମାନେ ଆସନ୍ତି, ପବ୍ଲିକ ଆସନ୍ତି, ସେମାନଙ୍କୁ ବହୁତ ମଜାରେ ମୁଁ ବିଦା କରିଦିଏ। ଏବଂ ଘରେ ସବୁବେଳେ ଆମର କେତେବେଳେ ଟିକେ ଟିକେ କେତେବେଳେ କେତେବେଳେ ହେଲେ ମଧ୍ୟ ସବୁବେଳେ ହାସ୍ୟରସାତ୍ମକ ଭାବ ଘରେ ମଧ୍ୟ ପୁରୀ ରହେ, ଏବଂ ସବୁଠି ମଧ୍ୟ ମାନେ ମୋର ଥାଏ। ଆମେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କେତେବେଳେ ଝଗଡ଼ା ନାହିଁ ଆଜ୍ଞା, ସବୁବେଳେ ଆମେ ହସ ହସ, ଆପଣଙ୍କୁ ମୋର ଖୋଲିକିରି କହୁଛି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆମର କେବେ ଝଗଡ଼ା ନାହିଁ। ନିହାତି ବହୁତ ଭଲ କଥା, କିନ୍ତୁ ଆଜି ମ୍ୟାଡ଼ାମଙ୍କ ପାଇଁ ଟିଭି ପର୍ଦ୍ଦା ଆଗରେ ଆପଣ ତାଙ୍କୁ ଡେଡିକେଟ୍ କରି ଗୋଟେ କବିତାଟେ ଶୁଣେଇ ଦିଅନ୍ତୁ, ଆଜି ଟିଭି ପର୍ଦ୍ଦା ସମୟରେ, ଘରେ ତ କହୁଥିବେ, ଆଜି ଟିଭି ପର୍ଦ୍ଦାରେ କହିଦିଅନ୍ତୁ। ଏଇଟା ଗୋଟେ ନିର୍ଜୀବ ବସ୍ତୁକୁ ନେଇକିରି କବିତାଟିଏ ଲେଖା ହେଇଛି, ଗୋଟେ କମ୍ପିଟିସନ ହୋଇଥିଲା, ମୁଁ ସେଥିରେ ଭାଗ ନେଇଥିଲି, ଏବଂ ମୁଁ ଦିନେ ହଠାତ୍ ପାଇଖାନାରେ ବସିଛି, ଭାବିଲି ଯେ ପାଇଖାନାକୁ ନେଇକିରି ଗୋଟେ କବିତା ଲେଖିଲେ କେମିତି ହୁଅନ୍ତା, ସ୍ତ୍ରୀକି ପଚାରିଲି, ସେ କହିଲେ ବଢ଼ିଆ ହୁଅନ୍ତା, ଏବଂ ମୁଁ ତାକୁ ତା ପାଇଁ ଅଫର୍ କରିଛି ଏଇ କବିତାଟି। ଶୁଣ ଭାଇ ଭଉଣୀ, ପାଇଖାନା କାହାଣୀ, ତାର ଦୁଃଖ କାହାଣୀ, ତାର ସୁଖ କାହାଣୀ, ଶୁଣ ଭାଇ ଭଉଣୀ, କଚା ଉଠା ବର ପାଲି, କଚା ଉଠା ବର ପାଲି, ମୁଁ ଲାଟ୍ରିନି, ଶୁଣ ଭାଇ ଭଉଣୀ, କିଏ ମୋ ଉପରେ ବସି ପେପର ପଢ଼େ, ଆଉ କିଏ ମୋ ପାଣିରେ ପକୁଡ଼ି ଛାଡ଼େ, ଖଦଡ଼ିଆ ପାଲିସି, ଖଇରିଆ ଗୋଲାପି, ଶାଗ ଖାଇ ଶାଗ, ଶାଗ ଖାଇ ଶାଗୁଆକେ ଛାଡ଼ଇ, ପୁଣି ଶୁଣ ଭାଇ ଭଉଣୀ, ପାଇଖାନା ବୋଲି କେହି, ପାଇଖାନା ବୋଲି କେ ଖାତିରି ନ କରେ, ଢୋଢା ବୋମା ମାଡ଼େ ଦେହ ମୋ ଥରେ, କିଏ ଗୁଲି ଫୋଟକା, କିଏ ତାଳ ଫୋଟକା, କ୍ଷପଣାସ୍ତ୍ର ମାଡ଼ ଆଉ ସହି ପାରୁନି, ଶୁଣ ଭାଇ ଭଉଣୀ, ପାଇଖାନା କାହାଣୀ, ମୋର ଦୁଃଖ କାହାଣୀ, ମୋର ସୁଖ କାହାଣୀ, ଶୁଣ ଭାଇ ଭଉଣୀ। ଯାହା ବି ହଉ, କେତେ ସୁନ୍ଦର ଲାଗିଲା, ଆଉ କବିତାରୁ କବିତାରେ ମଧ୍ୟ ଖୁବ ହାସ୍ୟାତ୍ମକ ଲାଗିଲା, ଆମକୁ ଖୁବ ସୁନ୍ଦର ଲାଗିଲା। ଖାସ କରି ଆଜି ଯେଉଁ ଦର୍ଶକମାନେ ସତେଜ ସକାଳକୁ ଦେଖୁଥିବେ, ଆଉ ସେମାନଙ୍କ ସକାଳଟା ନିହାତି ସତେଜ ହେଇଥିବ, କାରଣ ହସ ଗୋଟେ ଏମିତି ଜିନିଷ
ଯାହାକି ମଣିଷ ବହୁତ କଷ୍ଟରେ ତାକୁ ମିଳିଥାଏ ଏବଂ ଯେଉଁମାନେ ହସାନ୍ତି ସେମାନଙ୍କ ଉପରେ ମଧ୍ୟ ସବୁବେଳେ ଭଗବାନଙ୍କ କୃପା ଲାଗି ରହିଥାଏ। କାରଣ ଅନ୍ୟକୁ ହସାଇବା ଇଏ ହେଉଛି ସବୁଠୁ ବଡ଼ ଭଲ ଗୁଣଟେ। ବହୁତ ବହୁତ ଧନ୍ୟବାଦ ସାର୍, ଆଜିର ସତେଜ ସକାଳର ଆପଣ ଅତିଥି ହେଲେ, ଆମ ଦର୍ଶକଙ୍କୁ ହସାଇଲେ, ଆମକୁ ହସାଇଲେ ଏବଂ ସତେଜ ସକାଳକୁ ଆହୁରି ସତେଜ କରାଇଲେ। ଧନ୍ୟବାଦ ଜଣାଇବି, ଯଦି ସୁବିଧା ମିଳେ ନିଶ୍ଚୟ ପୁଣି ଥରେ ଆପଣଙ୍କୁ ଅତିଥି ଭାବରେ ଡାକିବୁ ଏବଂ ଆହୁରି କିଛି ଅନେକ କବିତା ମଧ୍ୟ ଆପଣଙ୍କଠୁ ଶୁଣିବୁ। ତେବେ କମଳାକାନ୍ତ, ଆଜିର ତ ଅତିଥି ଥିଲେ ଶତ୍ରୁଘ୍ନ ମାଟି, ଯିଏକି ବ୍ୟଙ୍ଗ କବି, ନାଟକ ଏବଂ ଅଭିନେତା, ଲେଖକ, ନାଟକ ନିର୍ଦ୍ଦେଶକ ଦିଅନ୍ତି ଏବଂ ଖାସ କରି ତାଙ୍କ ଆଜି ଆମେ ପାଇକି ଖୁବ୍ ସୁନ୍ଦର ଲାଗିଲା, ସତେଜ ସକାଳ ଆଉ ଟିକେ ଫ୍ରେଶ୍ ଲାଗିଲା। ଆଉ କିନ୍ତୁ ସମୟର ଇସାରାରେ ଆମେ ଅଛେ, ସମୟ ସରୁଛି, ସତେଜ ସକାଳକୁ ଏଇଠି ରଖିବା। ନମସ୍କାର।